ବିନା ପିଆଜ ରସୁଣରେ ଆଜି ବନେଇବା ମସଲା ଦିଆ ପୋଟଳ ଆଳୁ ଭଜା ରେସିପି। ଶ୍ରାବଣ ମାସ ଚାଲିଛି ତ ବିନା ପିଆଜ ରସୁଣରେ ଆମେ ଏହିପରି ବନେଇ ଖାଇବା। ହୋଟେଲ ଢାବା ଠାରୁ ବି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି ଆଉ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପି ତିଆରି କରିବା ଘରେ ଥିବା ଆମର ମସଲା ସେଥିରେ ହିଁ ବନେଇବା ଆଉ ଟିକିଏ ନୂଆ ଶୈଳୀରେ ବନେଇବା। ପୁରା ଚଟାପଟ ଏଇ ମସଲା ଦିଆ ଆଳୁ ପୋଟଳ ଭଜା ରେସିପି, ଏହାକୁ ଆମେ ରୁଟି ପରଟା ଭାତ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଆଉ ଏଇ ପୋଟଳ ଭଜା ରେସିପି ଆପଣମାନେ ଏହିପରି ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଆସନ୍ତୁ ଏଇ ପୋଟଳ ଭଜା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ତ ସେ ସାମଗ୍ରୀ ସବୁ ଦେଖିବା। ତ ଏଇଠି ଦେଖନ୍ତୁ ନେଇଛି 250 ଗ୍ରାମର ପୋଟଳ। ପୋଟଳକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାପରେ ତା'ର ଦୁଇ ସାଇଡ଼୍ ଡେମ୍ଫକୁ କାଟିଦେବା। ଆଉ ପୋଟଳର ଚୋପା ହାଲୁକା ଏଇଠି ଆପଣମାନେ କାଢ଼ିଦେବେ, ନହେଲେ ଥିଲେ ବି ଏଇ ଭଜା ରେସିପି ବହୁତ ବଢ଼ିଆ ଲାଗିବ। ତ ଏଇ ପୋଟଳକୁ ଏବେ ଚାରିଫାଳ କରି କାଟିଦେବା। ଦେଖନ୍ତୁ ଏଇଠି ସବୁ ପୋଟଳକୁ ଚାରିଫାଳ କରି କାଟିଦେଇଛି। ଏବେ ଆଉ ଗୋଟେ ବଡ଼ ଆଳୁ ନେବା, ଆଳୁକୁ ବି ପୋଟଳ ସାଇଜ୍ର କାଟି ଦିଆହେଇଛି। ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 3-4 ଚାମଚ ଏଇଠି ତେଲ ଦେବା। ତେଲ ଗରମ ହେଲା ପରେ ଆଳୁକୁ ଦେବା। ଆଳୁକୁ ଭଲ ଭାବରେ ମିକ୍ସ କରିବା ଆଉ ଆଳୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ତ ଦେଖନ୍ତୁ ଏଇଠି ଆଳୁ ଗୋଲ୍ଡେନ୍ କଲର୍ ହୋଇଆସିଛି। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ କାଟିକି ରଖିଥିବା ପୋଟଳକୁ ଦେବା। ସେଇ ତେଲରେ ଏବେ ଫ୍ରାଏ କରିବା। ଆଉ ତେଲ ୟୁଜ୍ କରିବାନି, ସେଇ ତେଲରେ ହିଁ ଆମେ ଫ୍ରାଏ କରିବା ଏଇ ପୋଟଳକୁ। ପୋଟଳକୁ ଦେଇସାରିଲା ପରେ ପୋଟଳକୁ ବି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ପୋଟଳକୁ ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆଉ ମସଲାରେ ଏଇଠି ଦେଖନ୍ତୁ ନେଇଛି କଟା ଜିରା, କଟା ଧନିଆ ଆଉ ଫାଳେ ଷ୍ଟାର୍, ଆଉ ନେଇଛି ତେଜପତ୍ର, 2 ଲବଙ୍ଗ, ଟିକିଏ ଡାଲଚିନି, ଏସବୁ ନେବା, ଅଦା ଟିକିଏ ନେବା। ତ କଭର୍ ଖୋଲିବା ଆଉ ପୋଟଳକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ପୋଟଳରେ ଟିକିଏ ଲୁଣ ଦେବା। ଲୁଣ ଦେଲେ ପୋଟଳରୁ ପାଣି ଅଂଶ ବାହାରିବ ଆଉ ପୋଟଳ ଶୀଘ୍ର ଏଇଠି ଫ୍ରାଏ ହୋଇଯିବ। ଯେତେବେଳେ ଲୁଣ ଦେବା ତ ଏହିପରି ଧୂଆଁ ଆସିବ। ତ ଏବେ ଟିକିଏ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ହାଇ କରିଦେବା 2 ମିନିଟ୍ ପାଇଁ। ତାପରେ କଭର୍ କରିଦେବା, କଭର୍ ଖୋଲିବା, ତାପରେ ଆଉ ଥରେ ମିକ୍ସ କରିବା। ଏହିପରି ଆମେ 3-4 ଥର ପୋଟଳକୁ କଭର୍ କରିବା ଆଉ ଖୋଲିବା ଆଉ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ତ ଦେଖନ୍ତୁ ଏଇଠି ମସଲାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟା ମସଲା ସବୁ। ଏବେ ଏହାକୁ ସାଇଡ଼୍ କରିବା ଆଉ ନେବା ଏଇଠି 2 ଟମାଟୋ ମିଡ଼ିୟମ୍ ସାଇଜ୍ର। ଯେତେବେଳେ ପୋଟଳ ଆମର ସିଝି ଆସିବ ସେହି ସମୟରେ ଟମାଟୋକୁ ଦେବା। ତ ଏଇଠି ଦେଖନ୍ତୁ ପୋଟଳ ସିଝି ଆସିଛି। ତ ଏବେ ଟମାଟୋକୁ ଦେବା ଆଉ ପର୍ଯ୍ୟନ୍ତ ପୋଟଳ ଫ୍ରାଏ ବା ସିଝି ନଥିବ ସେ ପର୍ଯ୍ୟନ୍ତ ଆମେ ଟମାଟୋକୁ ଦେବାନି, ନହେଲେ ପାଣି ଅଂଶ ଅଧିକ ରହିବ। ତ ଯେତେବେଳେ ପୋଟଳ ଫ୍ରାଏ ଆସିବ ସେହି ସମୟରେ ହିଁ ଟମାଟୋକୁ ଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ କଭର୍ କରିବା, ତାପରେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରହିବ।